ତ ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସିଛି କି ଆପଣମାନେ ସୁଭଦ୍ରା ଯୋଜନା ପୁଣି କେମିତି ଲଗ୍ଇନ୍ କରିବେ। ଏଇଟା ହେଉଛି ସମସ୍ତ ମୋର ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସମସ୍ତ ମୋର ସିଏସ୍ସି, ଭିଏଲ୍ଇ ଭାଇମାନଙ୍କ ପାଇଁ ଅଛି। ତ ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଯାଆନ୍ତୁ, ସୁଭଦ୍ରା ଯୋଜନା ସାଇଟ୍ଟିକୁ ଓପନ୍ କରନ୍ତୁ। ତାପରେ ଏଠି ଦେଖିବେ, ଯେଉଁଠି ଅଧିକାରୀ ଲଗ୍ଇନ୍ ଅଛି, ସେଠି କ୍ଲିକ୍ କରିବେ। ତାପରେ ସିଏସ୍ସି ଲଗ୍ଇନ୍ ଦେଖାଉଛି। ତ ଏଠି ଯେତେବେଳେ ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜର ଯେଉଁ ଆଇଡ଼ି ପାସୱାର୍ଡ଼ ଦେଇଥିଲେ, ସେ ଆଇଡ଼ି ପାସୱାର୍ଡ଼ରେ ଆପଣଙ୍କର ଦେଖିବେ ଯେ ବର୍ତ୍ତମାନ ଆପଣଙ୍କ କ'ଣ ସୁଭଦ୍ରା ଯୋଜନାରେ ଲଗ୍ଇନ୍ କରିପାରୁନାହାନ୍ତି। ତ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବ, କ'ଣ ଫରଗେଟ୍ ପାସୱାର୍ଡ଼ ଗୋଟେ ଅପସନ୍ ଦେଖିବ, ତା ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣ ଆପଣଙ୍କର ସିଏସ୍ସି ଆଇଡ଼ି ଦେଇକି ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଆଉ ଓଟିପିଟା ଆପଣଙ୍କର ମୋବାଇଲ୍ ନମ୍ବରକୁ ଚାଲିଯିବ ଆଉ ଓଟିପିଟା ଦେଇକି ଲଗ୍ଇନ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଥିବ ଯେ ନ୍ୟୁ ପାସୱାର୍ଡ଼, ପୁଣି କନଫର୍ମ ପାସୱାର୍ଡ଼। ଆପଣ ନ୍ୟୁ ପାସୱାର୍ଡ଼ରେ ଯେଉଁ ଫାଷ୍ଟ ଆପଣଙ୍କ ପାସୱାର୍ଡ଼ ଦେଇଦିଅନ୍ତୁ। ପାସୱାର୍ଡ଼ ଦେଇଦେବେ ଏବଂ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଲେଖିଲା ଯେ ଏଠି "Your password has been successfully changed." ତାପରେ ସିଏସ୍ସି ଲଗ୍ଇନ୍ ଉପରେ ଯାଆନ୍ତୁ। ଏଠି ଆପଣଙ୍କର ଯେଉଁ ଆଇଡ଼ି ଥିଲା ଆପଣଙ୍କର, ସେ ଆଇଡ଼ି ଉପରେ କ୍ଲିକ୍ କରିଦେବେ। ଓକେ, ସିଏସ୍ସି ଆଇଡ଼ି ଦିଅନ୍ତୁ। ସିଏସ୍ସି ଆଇଡ଼ି ଏବଂ ଯେଉଁଟା ଏବେ ନୂଆ ପାସୱାର୍ଡ଼ ଦେଲେ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ସାଇଟ୍ଟି ଆପଣଙ୍କର ଫିଟିଗଲା। ଓ ଯଦି ଆମେ ଏବେ ଦେଖିବା, ନୂଆ ନୂଆ ଗୋଟେ ନୂଆ ବି ମେସେଜ୍ ଗୋଟେ ନୂଆ ଦେଖ ଇଏ ଦେଖାଉଛି। ଯେତେବେଳେ ଆପଣ ଆଧାର ଫିଲ୍ କରିବେ, ଯେଉଁ ନୂଆ ଆପ୍ଲିକେସନ୍ କରିବାକୁ ଚାହୁଁଛନ୍ତି, ସେଠି ଯେତେବେଳେ କ୍ଲିକ୍ କରିବେ, ସେଠି ଆଉ ଏବେ ବର୍ତ୍ତମାନ ଆଉ ଓଟିପି ସିଷ୍ଟମ୍ ଦେଖାଉନାହିଁ। ଓକେ, ଓଟିପି ଦେଖାଉନାହିଁ। ଏଠି ଦେଖାଉଛି କ'ଣ ଫିଙ୍ଗର ପ୍ରିଣ୍ଟ ସହିତ କ୍ଲିକ୍ କରିବାକୁ ଏବଂ I ରେଟିନାର ଅପସନ୍ ଦେଖାଉଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ରହୁଛି। ଜୟ ଜଗନ୍ନାଥ।